नमस्कार गपसप रा एक फ्रेश एपिसोड को आपन को स्वागत करूछी मु रोजालिन दर्शक बंधु एबे म्यूजिक को नहीं अनेक प्रकार एक्सपेरिमेंट करा जाउछी आगुरु आपन फिल्म रे केवल गीत सुनथले एबे किंतु नुवा नुवा वर्जन रा गीत आपन सुनि पारुछंती म्यूजिक स्टूडियो माध्यम रे आ एई नुवा प्रयास करिछी तरंग म्यूजिक एई नुवा प्रयास रे जेउ माने शामिल अछंती माने म्यूजिक डायरेक्टर सिंगर सेमान अछंती आम सहित आम स्टूडियो रे चालंत तांको वेलकम करबा प्रथमे नजर पकेबे विभूति भूषण गडनायक विश्व स्वरूप एवं सिंगर प्रज्ञा होता अर्पिता को वेलकम करिबा हम सो को नमस्कार आपण चारि जन को वेलकम टू आवर शो थैंक यू कौन कहबे स्टूडियो को नेके एक्सपेरिमेंट केमती चलची प्रथम कथा हला म्यूजिक स्टूडियो प्लेटफार्म टा ही गोटे एभली प्लेटफार्म जोठे आपण निजे किछि डिफरेंट जॉनर्स रो काम माने ग्लोबल म्यूजिक को देखे परला वाला प्लेटफार्म फ्यूजन माने तार किछि बार नाही तार किछि एंड नाही तार किछि बाउंड्री नाही म्यूजिक रेस्ट्रिक्शन नाही तार म्यूजिक डायरेक्टर गोटे किछि भी करि परला से अनुसार सिंगर्स भी जहाँ भी आसिले से माने गोटे खोली करी गाइले जेमिति कि माने मोर फील कथा कहूँ जे गोटे म्यूजिकली मैच्योर हेबाटा जरूरी म्यूजिक प्रति बुड़ी रही थी जरूरी मोर मो जो एक्सप्रेस करुच्छे फील्डा दिस इज व्हाट द प्लेटफॉर्म एक्चुअली एम जो एक्स्ट्रा ऑर्डिनरी गायिकीटा ये देखा मिलूँ जो भी सिंगर एठी गाउछन एक्स्ट्रा ऑर्डिनरी गायिकीटा आमे मतलब देखबा को मिलछे प्रथमे सुनिबा ता विषय रे कथा बा श्योर श्योर आखिरे आखि स्वप्न नी उड़े मापिने भी मुए आकाश को कमल पादरे चली मारो हिसाब मापिने भी मुए उठी भी को सुंदर हेतिला मतलब एक्चुअली जो कथाटा थाए सेटा गीत माध्यम रे परिप्रकाश करा हेतिला सरन को सी जेंस रे बहुत भल लागे मु सब बेले सेटा ही देखे कि बहुत सिंपल वर्ड्स रे बहुत किछि कहि दियो जो एक्चुअली हुए आपण सेटा को देखी परिबे पूरा कि हां विजुलाइज करि परिबे गीत को सुणी कि तो प्रज्ञा आपण को क्षेत्र रे कोन हेची मो क्षेत्र रे पूरा गोटे प्रॉपर फ्यूजन इंडियन आउ वेस्टर्न म्यूजिक रो फ्यूजन हेची और से गीत रे से जेंसटा एते बढ़िया ब्लेंड हेची से गीतरे से जो ब्लेंडिंग पोर्शन है हमको बहुत हेल्प करचंदी हमरो इंडियन आइडल फेम विश्वजीत भाई डिस्कशन चलते कि केते बहुत बढ़िया कंपोजिशन है तो सांगे सांगे से भाई कहले कि कंपोजिशन कंपोजिशन जदि भल कहना ये गीतटा कह जो प्रज्ञा गाई से गोटे बहुत माने वन ऑफ हिज फेवरेट कंपोजिशंस तेणु ग्लैड कि जन म्यूजिक डायरेक्टर तांकर फेवरेट कंपोजिशन को मते रेंडर करियार अपॉर्चुनिटी देले सो थैंक यू सेतरु पद सुनिबो निश्चिंत जा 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 मेखा जा परा देसे अछि मो पिया पाउजिया धीरे डाके झुमका धीरे डाके ताबिना श्रृंगार फिका डाकिया सुंदर आगुरु होची फ्यूजन गीत करा होतला किंतु एथर नुवा गीत भी क्रिएट करा होची हमरो एग्जिस्टिंग जोडा बहुत सक्सेसफुल गीत जोडा गोल्डन मेलोडीज ऑफ ओडिया फिल्म इंडस्ट्री माने जेबे भी सुनबे गोटे नुवा रूप रे हम प्रेजेंट करतलु तो तापर डिसन नेलु जे एबे म्यूजिक स्टूडियो लोक देखलेनी बुझलेनी तो आमे नुवा गीत कले निश्चय एक्सेप्ट करबे आ एही बहाना रे ओडिसा रे आउ किछि नुवा गीत सृष्टि हो आ नुवा एरा तयार हो सिंगर माने तो गाउथ बार हमें जानिछु हम सब बैकिंग सिंगर्स ना ना बैकिंग सुंदर भी सिंग किंतु विश्व भाई ही इज अ प्लेबैक सिंगर बेसिकली तो मारि दबो मत फसे दबो ना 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 हमें आउ म्यूजिक करिवे ना काना मो पेट्रोल आत्म मारजु ना एक्चुअली ना ना माने नॉर्मली धर टिके क्लासिकली ट्यून जदी गीतटा हिची तले गोटे किछि ना आसीबो हला ट्रेंडी गीत हले किछि ना आसीबो तो मु एटा स्वैप कर दिले थरो मु कहली ना जे काही प्रज्ञा काही गाइबोनी कि एटा हि माने धर फंक अछि तो एटा अर्पिता काई गायो ने सिंगर रो किछि पैटर्न न था ऑलवेज सॉन्ग हैज गॉट द पैटर्न किशोर दा जदि गाइबे बने चाहे दुश्मन जमाना हमारा
ରଫି ଗାଇଲେ କ'ଣ ଗାଇଛନ୍ ସେଇଟା ସେମ୍ ଗୀତ ଗାଇଛନ୍ ବନେ ଚାହେ ଦୁଶ୍ମନ ଜମାନା ହମାରା ତ କାହା ପ୍ୟାଟର୍ନ ଏଇଟା ତ ଗୀତର ଗୋଟେ ପ୍ୟାଟର୍ନ ଥାଏ ତାକୁ ସିଙ୍ଗର ଗାଇସାରିଲା ପରେ ଦ୍ୟାଟ୍ ବିକମ୍ସ ଏ ପ୍ୟାଟର୍ନ ଆମେ କହୁ ନାଇଁ ପ୍ରଜ୍ଞା ସେ ଏଇଟା ଗାଇପାରିବନି ଏଇଟା ତା ପ୍ୟାଟର୍ନ ନୁହଁ ସେଇଟା ନାଭିଆ ପ୍ୟାଟର୍ନ ଏଇଟା ଅର୍ପିତା ପ୍ୟାଟର୍ନ ଏଇଟା ତପୁ ପ୍ୟାଟର୍ନ ଏଇଟା ଇରା ପ୍ୟାଟର୍ନ ପ୍ୟାଟର୍ନ କେବେ ନଥାଏ ପ୍ୟାଟର୍ନ ପୂର୍ବପୁରୁଷମାନେ କରିଦେଇ ଯାଇଛନ୍ତି ରାଗ ମାଧ୍ୟମରେ ମୁଁ ଛୋଟ ଛୋଟ ଇସ୍ୟୁ କରେଣ୍ଟ ଇସ୍ୟୁକୁ ନେଇକରି କରେ ତ ମୁଁ ଗୋଟେ ଗୀତ କରିଥିଲି ଗୀତଟା ଲେଖିଥିଲା ବାପୁ ଗୋସ୍ୱାମୀ ତୁମେ ତ କହେ ତମେ ମୁସଲମାନ ସୁନା ପଟିଦାରୁ କହେ ଖ୍ରୀଷ୍ଟିଆନ ତୁମେ ତ କହେ ତମେ ମୁସଲମାନ ସୁନା ପଟିଦାରୁ କହେ ଖ୍ରୀଷ୍ଟିଆନ ଯେମିତି କହିଲେ ଫିଲ୍ମରେ ଗୀତ ଗାଇବା ଆଉ ଷ୍ଟୁଡ଼ିଓରେ ଗୀତ ଗାଇବା ଭିତରେ କ'ଣ ତଫାତ୍ ଫିଲ୍ କରନ୍ତି ପର୍ସନାଲି ମୋତେ ଫିଲ୍ ହେଲା ଲିବର୍ଟି କି ଆମେ କେମିତି ଗାଉଛୁ ସେଇଟା ମ୍ୟୁଜିକ୍ ଡିରେକ୍ଟର ତ ଆମକୁ ମାନେ ସେଇଟା ଗୋଟେ ଆଲାଇନମେଣ୍ଟ ଦେଉଛନ୍ତି କିନ୍ତୁ ତାପରେ ବି ଆମେ ନିଜର କିଛିଟା ମାନେ ସେଥିରେ କ'ଣ ସ୍ପେଶାଲ ଇଫେକ୍ଟସ୍ ବି ପକେଇବା ପାଇଁ ଆମକୁ ସେତିକି ମାନେ ଏକ୍ଜାକ୍ଟଲି ତେଣୁ ସେଇ ଜିନିଷଟାର ଯେଉଁ ଛୁଟ୍ ମିଳୁଛି ଆଉ ଇଣ୍ଡିପେଣ୍ଡେନ୍ସ ଗୋଟେ ମୁଁ ଟିକେ ଇଣ୍ଟରପ୍ଟ କରିବି ସେ ଛୁଟ୍ଟା ଆଉ ସେ ଯୋଉ ଫ୍ରିଡମ୍ଟା ବି ଏକ୍ସେସିଭ୍ ହେଇଗଲେ ବି ସେଟା ହଉଛି ଅଡ୍ ଲାଗିବ ତ ସେଇଟା ଦାୟରା ଭିତରେ ଥାଇକିରି ବାଉଣ୍ଡରୀ ଥାଇକିରି ସେଇ ଛୁଟ୍ଟାକୁ ୟୁଜ୍ କରିବା ଇଟ୍ସ ନଟ୍ ଏନ୍ ଇଜି ଆଣ୍ଡ ଦେ ଆର୍ ଡୁଇଂ ତ ସେଇ ଯୋଉ ଫ୍ରିଡମ୍ ସେଇ ଯୋଉ ମଜାଟା ଆଉ ଗୋଟେ ଜିନିଷ ମୁଭିରେ ଏତେଟା ଜିନିଷ ମିଳେନି ସବୁ ଜିନିଷକୁ ନେଇକି ଆପଣ କରିପାରିବେ ଯେମିତି ଗର୍ଲ ଚାଇଲ୍ଡ ଉପରେ ହେଉଛି କି ଯେମିତି ଏବେ ଡିସ୍କସନ୍ ଚାଲିଥିଲା କି ରିଲିଜିଅନ୍ ଉପରେ ହେଉଛି କି ଜାତି ପ୍ରଥା ଉପରେ ସେସବୁ ମିଳେନି ମୁଭିଜ୍ରେ ଆଉ ଗୋଟେ ଗୀତ ମୁଁ କରିଛି ଯେଉଁଟାକି ଗାଇବା ପୂର୍ବରୁ କମ୍ପୋଜିସନ୍ ବେଳୁ ଇଏ ବହୁତ କାନ୍ଦିଛି ଅର୍ପିତା ପ୍ରଜ୍ଞା ବହୁତ କାନ୍ଦିଛି ଆଉ ସୁଟିଂ ବି ଘଣ୍ଟାଟେ ପାଇଁ ବନ୍ଦ ହେଇଯାଇଛି ମାନେ ମ୍ୟୁଜିସିଆନ୍ ମାନେ ସମସ୍ତେ କାନ୍ଦିଲେ ସେ ସୁଟିଂ ବନ୍ଦ ହେଲା ବିଶ୍ୱଜିତ ତାଙ୍କ ମାଆଙ୍କର ଫଟୋ ନେଇକି ସେ ଘରର ସାନ ପୁଅ ମୁଁ ତାଦେହରେ ଗୋଟେ ଲାଇନ୍ କରିଥିଲି ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହେନି ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି ମୁଁ ଶୋଇବା ଘରୁ ସେ କେବେ ଶୋଇତ ପାରିନି ଯେବେ ପୋଛି ଦିଏ ମୁଁ ମୁହଁ ତା ପଣତରେ ପଣତ ତା ଧୁଏନି ସେ ପଣତ ତା ଧୁଏନି ଶହ ଶହ ଓଲ୍ଡ ଲେଡ଼ିଜ୍ ବା ମାନେ ଏକଦମ ସିନିୟର ସିଟିଜେନ୍ ମାନେ ସେମାନେ ବୁଢ଼ୀ ଲୋକ ସେ ଭିକ ମାଗୁଛନ୍ତି ଖାଇବାକୁ ପାଉନାହାନ୍ତି କିନ୍ତୁ ତାଙ୍କର ଭଲ ଫ୍ୟାମିଲିରୁ ଆସିଛନ୍ତି ଘରେ ଏସି ଲାଗିଛି କାର୍ ଅଛି ପିଲାମାନେ ଭଲରେ ଅଛନ୍ତି କିନ୍ତୁ ମାଆକୁ ବାଡ଼େଇଛି ବୋହୁ ସେ ଛାଡ଼ିକି ପଳେଇ ଆସିଛି ମାଆକୁ ନିଜ ପୁଅ ବାଡ଼େଇଛି ସେ ଛାଡ଼ିକି ପଳେଇ ଆସିଛି ମୁଁ ଭିକ ମାଗିବି ପଛେ ତୋ ପାଖରେ ରହିବି ଚରାଶ୍ରମେ ରହି କେବେ କରି ନାହିଁ ଦୁଃଖ ମୁହଁରୁ ତ ବାହାରେ ନା କେବେ ଅଭିଶାପ ଆପଣ ଦୁଇ ଜଣ ଯେଉଁ ଗୀତ ଗାଉଛନ୍ତି ମତଲବ ନୂଆ ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି ନା ପୁରୁଣା ଗୀତର ରିମିକ୍ସ ଭର୍ସନ୍ ଗାଇବା ପାଇଁ ବେଶୀ ଭଲ ପାଆନ୍ତି ମୁଁ କହି ମୋତେ ଦୁଇଟା ଯାହା ଭଲ ଲାଗେ ହଁ ପ୍ରଥମ କଥା ଏହା କି ଯେତେବେଳେ ଆମେ ପୁରୁଣା ଗୀତ କିଛି ଗାଉଛୁ ନୋନ୍ ଗୀତ ବହୁତ ହି ପପୁଲାର ଗୀତ ସମସ୍ତଙ୍କ ମନରେ ସେଇଟା ଥାଏ ଗୋଟେ କ'ଣ ସେଇଟା ଟିକେ ଡର ଲାଗେ ତାଙ୍କ ଏକ୍ସପେକ୍ଟେସନ୍ ଅନୁଯାୟୀ ଆମେ ଗାଇପାରିଲୁ କି ନାହିଁ ସେୟା ଗୋଟେ ରହେ କି ଲୋକ ଭାବିଦେବେ ଯାହା ହେଲେ ବି କମ୍ପେୟାର କରିଦେବେ କି ଏମିତି ହେଇଥିଲା ଗୀତଟା ସେଇଟା ହେଇପାରିଲାନି ସେଇଟା ଖୋଜିବେ ଲୋକ ତ ସେ ଡରଟା ଥାଏ ଆଉ ଗୋଟେ ଖୁସି ବି ଥାଏ କି ହଁ ମୁଁ ମୋତେ ଏମିତି ଗୋଟେ ରିମେକ୍ କରିବା ପୂର୍ବରୁ ମୋତେ ଡାକିଲେ ବା ମୁଁ ଏଇଟା କରିପାରିବି ବୋଲି ଭାବିଲେ ତ ସେ ଖୁସିଟା ଥାଏ ଆଉ ନୂଆ ଗୀତ ଗାଇଲେ ତ ଅବଭିୟସ୍ଲି ସମସ୍ତଙ୍କୁ ବହୁତ ଖୁସି ଲାଗେ ଏକ୍ସାଇଟେଡ୍ ଲାଗେ କି ଏଇଟା ମୋ ଗୀତ ମୁଁ କହିପାରିବି କି ହଁ ଏଇଟା ମୁଁ ଗାଇଛି ତ ସେ ଡରଟା ବି ଥାଏ ସେଥିରେ ବି ଖୁସି ମିଳେ ଏଥିରେ ବି ଖୁସି ମାଡ଼ ଡରଟା ଥାଏ ତାହେଲେ ମ୍ୟୁଜିକ୍ ଡିରେକ୍ଟରଠାରୁ ମାଡ଼ ପଡ଼େ ଜଣାପଡ଼ ଲୋକମାନଙ୍କ
କଣ ଗୋଟେ ରିମିକ୍ସ ଗୀତ ଗାଇଛନ୍ତି ଆପଣ, ଆମେ ଶୁଣିବାକୁ ଚାହିଁବୁ ଟିକେ। ହଁ, ମୁଁ ମ୍ୟୁଜିକ୍ ଷ୍ଟୁଡିଓରେ ଗାଇଥିଲି ଗୁଡ଼ଲି ସରଙ୍କ ପାଇଁ ଯୋଉଟା ଗାଇଥିଲି, ନାହିଁ ମୋ ପାଦେ ଗାଇଥିଲି ମୁଁ। ତ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ତାର ବହୁତ ହି ସୁନ୍ଦର ହେଇଛି। ମୁଁ ବହୁତ ବଡ଼ ଫ୍ୟାନ୍ ଗୁଡ଼ଲି ସରଙ୍କର, ବିଭୂତି ଅବଭିୟସ୍ଲି ଫ୍ୟାନ୍। ନା ନା, ସେ ପ୍ୟାଚ୍ ପକେଇ ଦେଲେ କାଳେ ସାର ଖରାପ ହବ। ଏକ୍ଜାକ୍ଟଲି, ମୁଁ ନିଜେ ଗୁଡ଼ଲି ଆଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ କହେ। ହଁ, ଏଇଟା ସବୁବେଳେ ସାର, ଓଡ଼ିଶାରେ ମୁଁ ଡରେ ଯଦି କାହାକୁ ଗୁଡ଼ଲି ଗୁଡ଼ଲି ନ ଥାଇକି ତାଙ୍କର ମାର୍କେଟିଂ ହଉଛି। ସନ୍ଧ୍ୟାବେଳେ ମୁଁ ନେଇଯିବି ଫାଇନ୍ଟାରେ। ହଁ, ତ ସେଇଥିରୁ ଦୁଇ ପଦ ଗାଇ ଦଉଛି। ନାହିଁ ମୋ ପାଦେ ଆଜି ନୁପୁର ରୁଝୁମ ଶୁଭେ ଏକା ହାସୁର ଜାଣିନା କି କଳା କି ମିଆ ନାଚେ ସାରା ଦୁନିଆ ନାଚେ ସାରା ଦୁନିଆ। ବହୁତ ସୁନ୍ଦର। ଏଇଟା ଶୁଣିଲା ପରେ କିଏ କିଏ କମ୍ପ୍ଲିମେଣ୍ଟସ୍ କ'ଣ କ'ଣ ଦେଇଥିଲେ? ନା ମାଡ଼ ପଡ଼ିଥିଲା, 50-50 ଥିବ। କାରଣ ସମ୍ ପିପୁଲ ଇନ୍ ୟୁଟ୍ୟୁବ୍, ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେ ସେ ଗୋଟେ କ'ଣ ଲେଖିଦେଲି, ମୁଁ ଲେଖିଦେଲି ତ ହେଲା, ଇଏ କାହିଁ ଲେଖିଲୁ ହେଲା, ମାନେ ଏଇଟା ଗୋଟେ ଫନ୍, ମାନେ ବୁଝିଲ, ଗାଇଥିଲା ଯେ ଲୋକ ସବୁ ବଢିଆ ଲେଖିଲେ, ମୁଁ କିନ୍ତୁ ତାର ଦେଇଛି ଧରିକି ଧଚା ଉଡ଼େଇକି ହେଲା, କିନ୍ତୁ ଦେଖା ହେଇଗଲେ ସାମ୍ନାରେ, ଭାଇ ସେ ଗୀତଟା ଆପଣଙ୍କର କ'ଣ ହେଇଯିବ, କିନ୍ତୁ ସାଡ଼େ ୟୁଟ୍ୟୁବରେ ଲେଖିଦେଇଥିବେ, ଆ ୟୁ ହାଭ୍ ଡେଷ୍ଟ୍ରଏଡ୍ ଦ ସଙ୍ଗ ହେଲା, ଏ ଗୀତରୁ କପି କରିଦେଇଛ ହେଲା। ଆପଣଙ୍କୁ କ'ଣ କ'ଣ କମ୍ପ୍ଲିମେଣ୍ଟ ମିଳିଥିଲା ନା ମାଡ଼ ପଡ଼ିଥିଲା ଯେମିତି କହିଲେ? 50-50 ଥିବ, 100%। ଏକ୍ଜାକ୍ଟଲି ସାର୍ ଯେମିତି କହିଲେ, ଆଣ୍ଡ ହଁ କମ୍ପ୍ଲିମେଣ୍ଟସ୍ ମିଳିଥିଲା, ବହୁତ ପସନ୍ଦ କରିଥିଲେ ଲୋକ, ଯେଉଁଠିକି ବି ଯାଉ ଖୋଜନ୍ତି ଗୀତ କି ଏଇଟା ଆପଣ ଗାଆନ୍ତୁ, ତ ସେଇଟା ଖୁସି ଲାଗେ କି ଚାଲ ପୁରୁଣା ଗୀତକୁ ଯେମିତି ମିଳିଥିଲା, ମେ ବି ମୁଁ କିଛି ହଦ୍ ତକ୍ ସେଇଟାକୁ ଜଷ୍ଟିଫାଏ କରିପାରିଛି। ସେଇଟା ଲୋକ ଖୋଜିଲେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଯଦି ଷ୍ଟେଜ୍ରେ ଖୋଜିଲେ ତ ତା ପର ସୋଜ୍ରେ ରେଟ୍ଟା ବଢିବ, ଚଗଲା ପବନ ସେ ଗୀତ ଗୁଡା ଏତେ ଶୁଣି ଶୁଣି ଲୋକମାନେ ଆସିଛନ୍ତି କି ସେଗୁଡା ସବୁ କାନରେ ବସି ଯାଇଛି, ଆଉ ଟିକେ ଭୁଲ ଭଟକା ହେଇଗଲେ ମାନେ ଗୀତ ନ ଜାଣିଥିବା ଲୋକମାନେ, ଗୀତ ବିଷୟରେ ଟେକ୍ନିକାଲିଟିଜ୍ ନ ଜାଣିଥିବା ଲୋକମାନେ ବି କହିଦେବେ କ'ଣଟା ହେଇଛି ଖରାପ କହିବେନି, କିନ୍ତୁ କିଛି ଗୋଟେ ମିସିଂ ଅଛି ବୋଲି ଲୋକ କମେଣ୍ଟ କରୁଛନ୍ତି। ଆଣ୍ଡ ଦେର୍ ଆର୍ ଜେନୁଇନ୍, ପୁରୁଣା ଗୀତ ଗାଇଲା ବେଳକୁ ଭୟ ଲାଗେ, କ'ଣ ପାଇଁ ନା ସେ ଗୀତ ଗୁଡ଼ାକ କେବଳ ଗୀତ ନଥିଲା, ସେଗୁଡ଼ା ଗୋଟେ ଗୋଟେ ରେଆଜ୍ର ପ୍ରୋସିଜିଅର୍ ଥିଲା, ମାନେ ଫିଲ୍ କ'ଣ ଗାଇକି କ'ଣ, ଆମେ ସେ ପୁରୁଣା ଗୀତରୁ ମାନେ ସିଙ୍ଗିଂ କ୍ଲାସେସ୍ ନେବା ପୂର୍ବରୁ ଆମ ବାପା ମା ଆମକୁ ଏମିତି, ଯେଉଁମାନେ ଗୀତ ବିଷୟରେ କିଛି ଜାଣିନାହାନ୍ତି, ମୋ ନନା ବୋ, ସେ ମୋତେ ଏମିତି କହିବେ ମା ଏଇ ଜାଗାରେ ଟିକେ ମାନେ ଡାଇରୀରେ ଲେଖିଲା ବେଳକୁ ଲିରିକ୍ସ ଆଟା ଏମିତି ଦୁଇଟା ଚାରିଟା ଅଧିକା ଲେଖା ହେଇଥିବ କି ଏଠି ଆଟା ଅଧିକା ହେଇଛି, ଯେଉଁଠି ହଁଟା ହେଇଥିବ ଡଡ଼ ଡଡ଼ ଅଧିକା ହେଇଥିବ। ମୁଁ ଗୋଟେ 5 ବର୍ଷର ଛୁଆ, ମୁଁ କେବେ ଅରିଜିନାଲ ସ୍କେଲ୍ରେ ଗାଇପାରିବିନି, ତ ମୋ ନନା କ'ଣ କରିବେ, ଗୀତ ବଜେଇବେ କହିବେ ଗା, ମୁଁ ଜମା ଗାଇପାରିବିନି, ମୋର ଗଳା କ୍ରାକ୍ କରିବ, ମୁଁ କାଟିବ, ତାପରେ ଯେମିତି ଗୀତ ବନ୍ଦ କରିଦେବେ ଖାଲିରେ ବୋଲେଇବେ, ସେ କ'ଣ ଜାଣିଛନ୍ତି ସ୍କେଲ୍ କ'ଣ, ଖାଲିରେ ବୋଲେଇବେ ମୁଁ ପୁରା ବିନ୍ଦାସ ଗାଇବି, ମୁଁ ନା ଡରେ ଟେପ୍ ସହିତ ଗାଇବା ପାଇଁ, ସେତେବେଳେ ଗୋଟେ ଫୋବିଆ ହେଇଯାଇଥିଲା, କିନ୍ତୁ ଏବେ ସେ ସବୁ ଡେଜ୍ ଗୁଡା ମନେ ପକେଇ କେତେ ଖୁସି ଲାଗୁଛି କି ସେଇ ସବୁ ଗୀତ ଗୁଡା ସେଇ ଗୀତ ଶୁଣିଲେ ଆକ୍ଚୁଆଲି ଜାଣିପାରିବା ଯେ କେମିତି ଚେଞ୍ଜେସ୍ ଆସିଛି ବୋଲି। ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି, ଓ ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି, ବୟସ ମୋ ଏମିତି ଯେ ଯେତେ କାନି ବାନ୍ଧିଲେ ବି ଯାଏ ସେ ଟିକେ ଟିକେ ହୁଗୁଳି, ହଁ ଯାଏ ସେ ଟିକେ ଟିକେ ହୁଗୁଳି, ଓ ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ଟିକେ ଏମିତି ଭେରିଏସନ୍ ଅଣାଇକି ବୋଲାଇଛି, ମୁଁ ଟିକେ ବେସୁରା ଗାଇଦେଲି ଟିକେ ଟିକେ ଲାଇନ୍ସ ସେଥିରେ ଆଡ୍ କରିଥିଲୁ ଆମେ। ଆସୁଧାନ କାଟି ହାତ ଗେଲା ଫାଟି ହଲୁ ଟିକେ ବାଟି ଦେଇ ଦେ ନା ଗୋ ମାଖି। ପୁରୁଣା ଗୀତ ଗୋଟେ ଏମିତି ଜିନିଷ, ଆମ ଓଡ଼ିଆ କଥା କହୁଛି, ଏବେ ପର୍ଯ୍ୟନ୍ତ ଆମେ ସେଇଥିରୁ ଉଭରି ପାରୁନୁ, ଲୋକମାନେ ହାଏ ପୁରୁଣା ଗୀତ ଭଳିଆ ହଉନି, ତ ଇଟ୍ସ ଏ ଚ୍ୟାଲେଞ୍ଜ ଆକ୍ଚୁଆଲି। ତ ଏତେ ଲୋକ ମାନେ ଭିତରେ ତାଙ୍କର ପଶିଛନ୍ତି ଗୀତ ଗୁଡ଼ାକୁ, ତାକୁ ରିମିକ୍ସ କରିବା ଇଟ୍ସ ଏ ଚ୍ୟାଲେଞ୍ଜ। ଆଉ ମୁଁ ଡରେ, ମୁଁ କହିବି, ମୁଁ ଆକ୍ଚୁଆଲି ଡରେ, ମୁଁ କାହିଁ ଭଙ୍ଗା ନେବି,
ତ ମୁଁ ଆଇ ଆପ୍ରିସିଏଟ୍ ବିଭୂତି ଆଣ୍ଡ ଗୁଡ଼ଲି ଭାଇ କି ଦେ ମେଡ୍ ଇଟ୍ ବଟ୍ ମୁଁ ମୋର କେସ୍ରେ କ'ଣ ହୁଏ ମୁଁ କହେ ପୁରୁଣା ଗୀତକୁ ମୁଁ ଟାଇମ୍ କାହିଁକି ଦେବି ମୁଁ କାହିଁକି ନୂଆ କରିବିନି ମୋର ଫିଲ୍ କଥା କହୁଛି ଆଚ୍ଛା ସେଇଥିରେ ଯଦି ପୁରୁଣାର କିଛି ସେଇ ଗୋଟେ ଛାପ ଧରନ୍ତୁ ଲୋକ ଚାହିଁଲେ ମୁଁ କ'ଣ କରେ ପୁରା ଟୋଟାଲି ଫ୍ରେଶ୍ କରିବି ଗୋଟେ ଲାଇନ୍ଟେ ପୁରୁଣାର ରଖିବି ଆଚ୍ଛା ମ୍ୟୁଜିକ୍ ଷ୍ଟୁଡ଼ିଓ ଆସିଲେ ମୁଁ କ'ଣ କରିବା ଗୋଟେ ଚଟପଟା ଡ୍ୟାନ୍ସିଂ ନମ୍ବର କ'ଣ ନେବା କାଉ ଧାନ ଖାଇଲା ବୋଲି ତ ସେଇଟା ମୁଁ ଟିକେ ଗାଇଦେଉଛି ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି ତୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି ତ ମୁଁ ସେଇ ଜିନିଷଟାକୁ ଟିକେ ବେଶୀ ପ୍ରିଫର କରେ ଆକ୍ଚୁଆଲି ଆଣ୍ଡ ସେଇଟା କରିଛି ତାପରେ ଆଉ ଗୋଟେ ଆଚ୍ଛା ଆଉ ଗୋଟେ କରିନି ମୁଁ ରିଭିଲ୍ କରିବିନି ନହେଲେ ବିଭୂତି କରିଦେବ ଭରସା ନାହିଁ କହିକି କରିଦେଇଥିବ ଆରେ ତେଣୁକରି ଏବେ କରିବିନି ଇଣ୍ଡଷ୍ଟ୍ରିରେ ଆପଣ ବହୁତ ବର୍ଷ ହେଲା ଅଛନ୍ତି କିନ୍ତୁ ଯଦି କହିବା ପ୍ରପର ନେମ୍ ଆଉ ଫେମ୍ ମାନେ ଏବେ ଟାଇମ୍ରେ ମିଳୁଛି ଆଜି ଏ ପିଢ଼ିର ତପୁ ମିଶ୍ର ଇରା ମହାନ୍ତି ଆସୁଛନ୍ତି 15 କିଲୋମିଟର ଦୂରରୁ ସାଇକେଲ ଚଲେଇକି ଲୋକ ଯାଉଥିଲେ ଦେଖିବା ପାଇଁ ଏବେ ସେଇ ଗାଁର ପିଲା କହୁଛନ୍ତି ହଁ ମୁଁ ଆସିନଥିଲା ଏଇ ଗତ ଥର ଏଇ କାଲିବା ଟିଭିରେ ଦେଖୁଥିଲି ତ ପପୁଲାରିଟିଟା ଏବେ ଦେହ ଘଷିଆ ହେଇଯାଇଛି ଆକ୍ଚୁଆଲି ତ ଲତା ମଙ୍ଗେଶ୍ୱରଙ୍କୁ ଆମେ ଯେତେବେଳେ ବିନାକା ଗୀତମାଲାରେ ଶୁଣୁଥିଲୁ ସେ 40 ବର୍ଷ ରହିଲେ ଯେତେବେଳେ ଟିଭିରେ ଦେଖିଲୁ କୁମାର ସାନୁ ହେରିଆଙ୍କୁ ସେ 10 ବର୍ଷ ରହିଲେ ଏବେ ଇଣ୍ଟରନେଟ୍ରେ ସବୁ ବର୍ଷେ ରହିଲେ ତେଣୁ ଇଜି ହେଇଯାଇଛି ଆକ୍ସେସ୍ଟା ଲୋକମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ ଇଜିରେ ଲୋକମାନେ ଆମ ପାଖରେ ବହୁତ ଇଜିରେ ପହଞ୍ଚନ୍ତି ପପୁଲାରିଟିର କିଛି ମାନଦଣ୍ଡ ଆଉ ଆଜି ଡେଟ୍ରେ ଏ ଯେଉଁ ୟୁଟ୍ୟୁବ୍ ଯୁଗରେ ଭ୍ୟୁଜ୍ ହେଉଛି ପପୁଲାରିଟିର ମାନଦଣ୍ଡ ହେଇଯାଇଛି ଯେଉଁଠି 10 ମିଲିୟନ୍ ଲେଖା ହେଉଛି 4 ଦିନରେ 17 ମିଲିୟନ୍ ସେ ପପୁଲାର ସୋ ତାର କିଛି ଜଷ୍ଟିଫିକେସନ ନାହିଁ କିଛି ମାନେ ଆଗ ପଛ ତାର କିଛି ନାହିଁ ଏଇ ପପୁଲାରିଟିର ମ୍ୟୁଜିକ୍ ଷ୍ଟୁଡ଼ିଓ ମୋତେ ଗର୍ବ ମାନେ ଆଇ ଫେଲ୍ଟ ରିଏଲି ପ୍ରାଉଡ୍ କି ମୋତେ ଡାକିଲେ ମୁଁ ତା ପାଇଁ ଗୀତ କରିବି ଯେଉଁଠି ଗୁଡ଼ଲି ଭାଇ କଲା ବିଭୂତି କଲା ମୁଁ ବି କରିବି ମ୍ୟୁଜିକ୍ ଷ୍ଟୁଡ଼ିଓର ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ଟା ଯେଉଁ ଚାର୍ମଟା ସେଇଟା ପୁଣି ନର୍ମାଲ ହେଇକରି ଯାହା ଲାଗିବା କଥା ସୋ ମୋର କହିବା ମାନେ ସେଇଟା ନୂଆ ଫିଲ୍ମ ଆସୁଛି ଆମ ତରଙ୍ଗର ଚାଲ ଟିକେ ଦୁଷ୍ଟ ହବା ଯେଉଁଥିରେ ଆପଣ ମ୍ୟୁଜିକ୍ କମ୍ପୋଜ୍ କରୁଛନ୍ତି ନୂଆ ଫିଲ୍ମ ଜାନୁଆରୀ ରିଲିଜ୍ ହବ ତରଙ୍ଗ ସହିତ ଆସୋସିଏସନ୍ କେମିତି ମତଲବ ମ୍ୟୁଜିକ୍ କମ୍ପୋଜ୍ରେ ଆ ପୂର୍ବରୁ ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍ର କଲି ଖୁସି ଇଟ୍ ୱାଜ୍ ଏ ସେମି କମର୍ସିଆଲ୍ ମୁଭି ସେଥିରେ ବହୁତ ସୁନ୍ଦର ସବଜେକ୍ଟ ଥିଲା ଯେଉଁଟାକି ସେଇ ଚାଇଲ୍ଡ ଆବ୍ୟୁଜ୍ ଉପରେ ଯେମିତି ଆମେ କହିଲେ ଖୁସି ଫିଲ୍ମର ମାନେ ଆମର ସିଙ୍ଗର ବି ଅଛନ୍ତି ଆମ ସହିତ ସେ ଫିଲ୍ମର ଟାଇଟଲ୍ ଟ୍ରାକ୍ଟା ଗାଇଛନ୍ତି ସେଥିରୁ ପଦେ ଆମେ ଶୁଣିବୁ ଅର୍ପିତା ସାର୍ ମୋତେ ଟିକେ ହେଲ୍ପ କରିବେ ଲିରିକ୍ସରେ ଯେବେ ଜନଟେ ଆସି ମୋ କୋଳେ ପଡ଼ିଲା ଖସି ପୁଣି ଅଧା ଅଧା କେବେ ଖେଳେ ଖେଳେ ଦେଲା ହସି ମୋ ଜୀବନ ଖୁସି ମୋ ଦୁନିଆ ଖୁସି ସାରା ଦୁନିଆ ଖୁସି ଚାଲ ଆମେ ଟିକେ ଦୁଷ୍ଟ ହବାରେ କେତେଟା ଗୀତ ରଖିଛନ୍ତି ମାନେ ମ୍ୟୁଜିକ୍ କମ୍ପୋଜ୍ କିଭଳିଆ ହେଇଛି 5ଟି ଗୀତ ଥିଲା ଏବେ ଆଉ ଗୋଟେ ଗୀତ ଡିରେକ୍ଟ ନିର୍ଦ୍ଦେଶକ ତାପସ ସରଗରିଆ ବଢ଼େଇଛନ୍ତି ବାପ ପୁଅର ରିଲେସନ୍ସିପ୍ ଉପରେ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ସଙ୍ଗ୍ ଅଛି ଯେଉଁଟା ଯେ ବାପାର ଭାଲ୍ୟୁ ପୁଅ ଲାଇଫ୍ରେ କ'ଣ ତାକୁ ନେଇକି ସେଇଟା ସେ ଲେଖୁଛନ୍ତି ତ ଚାଲ ଟିକେ ଦୁଷ୍ଟ ହବା ଯେଉଁ ଟାଇଟଲ୍ ସଙ୍ଗ୍ ସେଇଟା ଦେବୀ ଭାଇ ଲେଖିଛନ୍ତି ଆଉ ରୋମାଣ୍ଟିକ୍ ସଙ୍ଗ୍ ସେଇଟା ମୁଁ କହିବିନି ଗୋଟେ ନୂଆ ଶବ୍ଦ ୟୁଜ୍ ହେଇଛି ଆଉ ସେ ୱାର୍ଡ଼ଟା ବି କହିଦେଇପାରେ ମୁଁ କରିବିନି ୟୁଜ୍ କରିବି ନାହିଁ ସେଇଟା ଟିକେ ଏବେ ରିଭିଲ୍ କରିବାନି ତାର ମଜା ପଳେଇବ କିନ୍ତୁ ମୁଁ ଗୀତ ଲାଷ୍ଟ ଲାଇନ୍ଟା ଟାଇଟଲ୍ ସଙ୍ଗ୍ର ଗାଇକି ଟିକେ ଶୁଣେଇବି ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି ସାଲା ନଟି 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 ହେଲା ନଟି କ୍ଲାଇମେଟ୍ ନୂଆ ନୂଆ ଖଟି ଆଉ ନୂଆ ନୂଆ ପାଟି ସାଲା କ୍ୟୁରି କ୍ୟୁରି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍
নাই ব্রেক নাই চেক পার কর যেতে মিস্টেক লাইফটা কু এইটি আমি ফুল টু জিবা চাল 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 ইয়ার চাল টিকে দুস্ত হবা টাডা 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 মিউজিক স্টুডিওরে আপন গাউচন্তি গীত কোটা আপনকর ফেভারিট সে গীতর পদে পদে আমি শুনিবু জেসমিন জেসমিন মহকা মহকা তু হাওয়া আতে পাইছি পুরাইছি মো দুয়া ঋতু মিঠা আগিরে তো পাই প্রজ্ঞা আপনার কোটা ফেভারিট সে চুনা চুনা তারা ফুলে আজি কি চুমি চুমি গলা হায় হাজি কি পাতার মধু ছুঁয়া আনি নিসিথে মায়া কি পাতার মধু ছুঁয়া আনি নিসিথে মায়া পারে নাহি মুহি বুঝি আয়ে পায়ে না মু তারে খোঁজি সে চুনা চুনা তারা ফুল আজি বহু সুন্দর আপন টিকে হাউলে গাড়ি হাঁক রে রাম গাড়িওয়ালা দেশ বিদেশরু বৈদ ডাকিলি আনিলু জড়ি বুটি চেরমূলি সবু কাম দিয়ে না রাম রসি গলে তুটি রে রাম রসি গলে তুটি টিকে ধীরে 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 টিকে ধীরে ধীরে গাড়ি হাঁক মোরে রাম গাড়িওয়ালা থ্যাংক ইউ আপন কন্তু টুপটাপ সেদিনর বর্ষা শুনশান সেদিনর রাস্তা চুপচাপ তুম সেই কথা মনে পড়ে মনে পড়ে হ্যাঁ মনে পড়ে জুবি জুবি যাকে সুর মিলা উর্মিলাইলো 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 বাহ সুন্দর থ্যাংক ইউ যেহেতু আপনার সিঙ্গর আপনার মিউজিক ডিরেক্টর মু কিছু মানে মুড দেবি অভিমান এ জীবনে মো জীবনে হস নাহি লুহ নাহি কাহা কাহা উপরে অভিমান লা কই দেলে আপন গুবিরহ মন গোটে মিতি কা সফাই না থরে খলি দেলে নুন মুহ দিসে না পবন ঢেউরে দীপ জড়ি হুয়ে না মরি যায় মু হারি যায় মু তো প্রেমে সিনা লুহ ভৌরি রে স্বপ্ন কুল পায় না মরি যায় মু হারি যায় মু তো প্রেমে সিনা লাইন বহুত সুন্দর হয়েছে লুহ দ্বীপরে এ পবন দ্বীপরে মানে যেটি পবন ঝড় বাত্যা সেই জায়গার দ্বীপ জালি হয়ে না বহুত বঢ়িয়া লিখেছে গীতটা ভেরি বিউটিফুল থ্যাংক ইউ সো মচ আপন আসিলে আম সহিত কথাবার্তা কলে অডিয়েন্স মানুক আপনকর নুয়া নুয়া গীত বিষয়ে কইলে এমতি আহুরি নুয়া গীত করন্তু দর্শকঙ্কু এন্টারটেইন করন্তু থ্যাংক ইউ সো মচ থ্যাংক ইউ আপন বি এমতি আউথরে ডাকন্তু বহুত ধন্যবাদ আপন ডাকিলে এন্ড ইউ আর অলসো ফ্যাবুলাস থ্যাংক ইউ আরথর লিরিক্স মনে রাখি কি আসি এই টাইম আরথর লিরিক্স মনে রাখি কি আসি থ্যাংক ইউ করি গেস হ্যাঁ হোমওয়ার্ক করি কি আসি পেন্সিল থ্যাংক ইউ থ্যাংক ইউ দর্শক বন্ধু আজি তো সময় হয়ে যাই এমিতি আউরি নূয়া অধ্যায়ে নূয়া নূয়া অতিথিঙ্ক সহিত মন খোলি গপসপ করিবা সেতে পর্যন্ত মতে বিদায় দিয়ন্তু রহুছি নমস্কার